ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ଲେ ଷ୍ଟୋର୍ରେ ଯେଉଁ ନୂଆ ଏପିସୋଡ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେ ଫ୍ଲିପକାର୍ଟରେ ଆପଣ ବହୁତ ସାରା ଜିନିଷ ଅର୍ଡ଼ର କରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହିବି, ଯାହା ସାହାଯ୍ୟରେ ଆପଣ ଫ୍ଲିପକାର୍ଟରେ ଯେତେ ସବୁ ଜିନିଷ ଅର୍ଡ଼ର କରୁଛନ୍ତି ତା ଦେହରେ ଆପଣ ନିହାତି କମ୍ ରେଟ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ସବୁ ଜିନିଷର ତ ଏମିତି ହେଇପାରିବନି, ତଥାପି କିଛି ସ୍ପେସିଫିକ୍ ଜିନିଷ ଅଛି ଯେଉଁଟାକୁ ବହୁତ ସେଲର୍ମାନେ ବିକୁଛନ୍ତି, ତ ଆପଣ କିଛି ସ୍ପେସିଫିକ୍ ରେଟ୍ରେ ଫ୍ଲିପକାର୍ଟରୁ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡେମୋ ହିସାବରେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମେମୋରି କାର୍ଡ଼ ସର୍ଚ୍ଚ କରିନେଲି ଫ୍ଲିପକାର୍ଟରେ। ଦେନ୍ ଫ୍ରେଣ୍ଡସ୍, ଯେଉଁ ସାଣ୍ଡିସ୍କର ଅଲ୍ଟ୍ରା 32 GB ଏଇଟା ମୋତେ ପସନ୍ଦ ହେଇଛି, ତ ଫ୍ରେଣ୍ଡସ୍ ମୁଁ ଏଇଟାକୁ କିଣିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍ ଦେଖିନିଅନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ମୋତେ ପ୍ରାଇସ୍ ଅଛି 500। ଯଦି ଆପଣ କିଣିବେ କ'ଣ କରିବେ, ଆଡ୍ ଟୁ କାର୍ଟ କରିବେ, ଦେନ୍ ଆପଣ ତାକୁ ପେ କରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏକ ଆଡ୍ ଟୁ କାର୍ଟ କରିଦେଲି। ତ ଫ୍ରେଣ୍ଡସ୍, ଯେଉଁ ସିକ୍ରେଟ୍ଟା ଅଛି ମୁଁ ଆପଣଙ୍କୁ ସେଇ କଥା କହୁଛି। ତ ଫ୍ରେଣ୍ଡସ୍, କ'ଣ କରେ ଫ୍ଲିପକାର୍ଟ କ'ଣ କରେ ନା, ତା'ର ଯେତେ ଭଲ ଭଲ ସେଲର୍ ଥାନ୍ତି, ଭଲ ରେଟିଂବାଲା ସେଲର୍, ସେମାନଙ୍କ ପ୍ରଡ଼କ୍ଟ ଆଉ ପୁରୁଣା ସେଲର୍ ଥାନ୍ତି, ସେମାନଙ୍କ ପ୍ରଡ଼କ୍ଟ କ'ଣ କରିକି ଉପରକୁ ଲିଷ୍ଟ କରେ ଏବଂ ସେଇଟା ଆପଣଙ୍କୁ ଦେଖାଏ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ ଯେ ଏଇ ଯେଉଁ ମେମୋରି କାର୍ଡ଼ଟିକୁ ଆପଣ କେମିତି କମ୍ ରେଟ୍ରେ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଏମିତି ପ୍ରଡ଼କ୍ଟରେ ତଳକୁ ସ୍ୱାଇପ୍ କରିଯିବେ। ତ ଫ୍ରେଣ୍ଡସ୍, ଗଲା ପରେ ଆପଣଙ୍କୁ ତଳେ ଗୋଟେ ଜିନିଷ ପାଇଯିବେ, ଆପଣ ଦେଖନ୍ତୁ ଅଲ୍ 31 ସେଲର୍ସ ଷ୍ଟାର୍ଟିଂ ଫ୍ରମ୍ 460। ତ କହୁଛି ଯେ ଆହୁରି 31 ସେଲର୍ ଅଛନ୍ତି ଯିଏକି ଏଇ ମେମୋରି କାର୍ଡ଼ଟାକୁ ବିକୁଛନ୍ତି ଏବଂ 460 ଏଇ ମେମୋରି କାର୍ଡ଼ଟା ଷ୍ଟାର୍ଟ ହେଉଛି ବିକ୍ରି। ତ ଫ୍ରେଣ୍ଡସ୍, ଦେଖନ୍ତୁ ରିଟେଲ୍ ନେଟ୍ ତ ବିକୁଛି 500, ତାପରେ ଦେଖନ୍ତୁ ଅଲଗା ସବୁ ସେଲର୍ କିଏ ବିକୁଛି 465, କିଏ ବିକୁଛି 498, କିଏ ବିକୁଛି 458, ଏମିତି ବହୁତ ସାରା ଆସିଛି। ତ ଫ୍ରେଣ୍ଡସ୍, ଯେଉଁ ଲେଖୁଥିଲା ଷ୍ଟାର୍ଟିଂ ଫ୍ରମ୍ 460, ତ ଫ୍ରେଣ୍ଡସ୍ ସେଟାକୁ ଆପଣ ଆମେ ବର୍ତ୍ତମାନ ଦେଖିନେବା ଯେ 460 କେଉଁଠୁ ମିଳୁଛି। ତ ଫ୍ରେଣ୍ଡସ୍, ମୁଁ ଏମିତି ଉପରକୁ ଉଠେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ସବୁ ଜିନିଷରେ କ'ଣ ହେଉଛି ନା, କିଛି ପ୍ରଡ଼କ୍ଟ ଭ୍ୟାଲୁ ଦେଉଛି, ତା ସହିତ କିଛି ଡେଲିଭରି ଚାର୍ଜ ଦେଉଛି। ଆପଣ ତାକୁ ମିଶେଇକି ଦେଖନ୍ତୁ ଯେ ଆପଣଙ୍କୁ କେଉଁଠି ଆପଣଙ୍କର କମ୍ ପଇସା ଆପଣଙ୍କର ଖର୍ଚ୍ଚ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଡିଜିଟାଲ୍ ଇଣ୍ଡିଆରେ ଅଛି 427, କିନ୍ତୁ ଆପଣଙ୍କ ଡେଲିଭରି ଚାର୍ଜେସ୍ ନେଉଛି 40, ଯେଉଁଟାକି ଅଧିକା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସରି, ରିଡ୍ ସ୍ପିଡ଼୍ରେ ଅଛି ଆପଣଙ୍କ 440 ଅଛି, ରିଡ୍ ସ୍ପିଡ଼୍ ତ ସେଲର୍ ଆପଣଙ୍କ 440 ଅଛି, ସେଠି ମଧ୍ୟ ଫ୍ରେଣ୍ଡସ୍ ମୁଁ ସେଇଟା କ'ଣ କଲି, ଡେଲିଭରି ଫ୍ରି ଅଛି, ତ ମୁଁ ତାକୁ କ'ଣ କଲି ନା, ଆଡ଼େଡ଼୍ ଟୁ କାର୍ଟ କରିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋତେ କାର୍ଟ ଅପ୍ସନ୍କୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି ଯେ ମୁଁ 2 ବର୍ତ୍ତମାନ ସେଇ ସାଣ୍ଡିସ୍କ ମେମୋରି କାର୍ଡ଼ଟାକୁ ମୁଁ କାର୍ଟରେ ରଖିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ରିଟେଲ୍ ନେଟ୍ର ଗୋଟେ ଭଲ ସେଲର୍, କିନ୍ତୁ ପ୍ରାଇସ୍ ଟିକେ ହାଇ ଅଛି। ତ ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ସାଣ୍ଡିସ୍କର ଅଲ୍ଟ୍ରା 32 GB ମାଇକ୍ରୋ SD ହେଉଛି 500, ସେଇଠି ହେଉଛି ସେଇ ସାଣ୍ଡିସ୍କର ଅଲ୍ଟ୍ରା 32 GB ମାଇକ୍ରୋ SD ମଧ୍ୟ ହେଉଛି 440। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ଗୋଟେ ଛୋଟିଆ ଜିନିଷ ଅଛି, କିନ୍ତୁ ସେଥିପାଇଁ ଆପଣଙ୍କୁ 60 ଏକ୍ସଟ୍ରା ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣ ଟିକେ ଦିମାଗ ଖର୍ଚ୍ଚ କରନ୍ତୁ ଏବଂ ଆପଣ ବିନ୍ଦାସ୍ ଖୋଜନ୍ତୁ ଯେ ଆପଣଙ୍କୁ କେଉଁ ସେଲର୍ କମ୍ ରେଟ୍ରେ ପ୍ରୋଭାଇଡ଼୍ କରୁଛି। ତ ଫ୍ରେଣ୍ଡସ୍, ସେଟାକୁ ଆପଣ ନଜର ଦେଇକି ଗୋଟେ ଜିନିଷ ପର୍ଚେଜ୍ କରନ୍ତୁ, ଯାହାଫଳରେ ଆପଣ କିଛି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ସେଟା ଯେଉଁ 500 ଥିଲା ସେଟାକୁ କ'ଣ କଲି, ରିମୁଭ୍ କରିଦେଲି ଏବଂ 440 ପେ କରିକି ସାଣ୍ଡିସ୍କର ମେମୋରି କାର୍ଡ଼ଟେ ମଗେଇ ଦେଇପାରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ହେଲ୍ପଫୁଲ୍ ହେଇଛି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଦେଖିଥିବା ପାଇଁ। ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ଆପଣ ଦେଖିବେ ସର୍ବପ୍ରଥମେ।